ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକ ମୁହଁରେ କଥା ଜନଶ୍ରୁତି ପ୍ରକାଶିତ ତଥ୍ୟ ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହୋଇ ରହିଛି। ये कौन बोला? बबीता? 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 मयूरभंज जिला कला संस्कृतिर ए माटी रे बास करते सरल जनजाति उच्च शिक्षित ओ कला प्रिय लोके आठ अच्छे एक परिचित ब्लॉक बारीपदा कहुए ए माटीर प्रति अणुरे लुचि रही कला प्रतिभार छलक आठ अच्छे एक स्थान शंखाभंग उच्च बालिका विद्यालय छात्री निवास सबकिछ ठीक ठाक चलता बेले हठात बिगड़गला से छात्री निवास परिस्थिति। नमस्कार। एमती कौन है पारे? स्कूल हॉस्टल रे पाठ पढ़ुवा छात्री मानकर स्वाभाविक आचरण हठात एमती एका समय रे बदली पारे? हाँ, एमती आहुरी किछि घटी थिला से दिन से ही हॉस्टल रे समस्ते जी जहाँ काम रे व्यस्त थिले आउ हठात बुझिलु सबिता, कालिठु मो पेटटा भारी खराब, खाली काटी काटी होउची। हाँ लो, मोर भी सेमती होउची। बोधे से गुपचुप गुड़ाक खाई के एमिती होउची। बदमाश गुपचुप वालाटा, बोधे पोचा आलू आउ खाली मैला पानी देदेला। छीलो, से गुपचुप वाला पाखुरा आउ केबे गुपचुप खाइबिनी। खाइबुनी, तू तो पेटी, से सबुदिन आसिले भी तू ताटो खाइबु। तू तो पेटी, से सबुदिन आसिले तू ताटो गुपचुप खाइबु। तू को भलोटा से दिन बा पचा आलू पचा गुपचुप धरि गेसला ताडो 20 टंका रो खाइथलु तो मते कोन कहचो कहिलु कोन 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 कहिलु मु पेटी तू मोटी तू ढोली तू पेटी तू मोटी तू पेटी तू मोटी तू पेटी तू ढोली तू पेटी तू मोटी किलो कोन हैला किलो किए फास्ट जे गोटे छुआ नौटा बेले होता नौटा कि साढ़े नौटा हम ताप धीरे धीरे एमती छुआ है एम तो एमती घटना चली हॉस्पिटल नवा योजना चली। शंखाभंग छात्री निवास रे एमती किसी घटनार खबर प्रचार होगा पर कोकुआ भय खेलीगला से छात्री माने अजब प्रकार व्यवहार करुथिले। हठात
ହଷ୍ଟେଲର ପରିବେଶ ରହସ୍ୟମୟ ହୋଇପଡ଼ିଲା। ସେ ଝିଅମାନେ ସମସ୍ତେ ସମବୟସ୍କ ଓ ସହପାଠୀ ଥିଲେ। ତେବେ କଣ ଘଟିଥିଲା ସେମାନଙ୍କ ସହ? କାହିଁକି ସେମାନେ ଏମିତି ପରିବର୍ତ୍ତନ ହେଲେ? ଏଭଳି ପରିସ୍ଥିତିକୁ ଦେଖି କିଛି ବୁଝି ହେଉନଥିଲା। ସ୍କୁଲ ଏବଂ ହଷ୍ଟେଲର ସମସ୍ତେ ଏ ଘଟଣାକୁ ନିଜ ଆଖି ସାମ୍ନାରେ ଦେଖୁଥିଲେ ବି କେହି କିଛି କରିପାରୁନଥିଲେ। ଭୋଜି ହବଟି? ଭୋଜି ଭଲ ହୁଅନ୍ତା। କେତେ ଦିନ ହେଲା କ୍ଷୀରି ଜମା ଖାଇନି, ଭଲ ହୁଅନ୍ତା। ଭଲ ହୁଅନ୍ତା କ'ଣ? କାଲି ଭୋଜି ହବ, ସମସ୍ତେ କଥା ହଉଥିଲେ। ନାଇଁ ଲୋ, ହଷ୍ଟେଲରେ ବୋଧେ ଭୋଜି ହେଇପାରିବନି। କାଇଁ ହବନି? ଜାଣିଛୁ, ପରଦିନ ଛାତ ଉପରେ ଛମ୍ ଛମ୍ ଶୁଭିଲା, ଆଉ ଟିକେ ପରେ କିଏ ଜଣେ ବାହୁନି ବାହୁନି କାନ୍ଦିଲା। ଲୋ ସେମିତି କହନା, ଏବେ ଛାତି ଧଡ଼ପଡ଼ ହେଲାଟି? ସତ କହୁଛୁ? ସତରେ ଶୁଣିଛୁ? ଯଦି ମିଛ ଭାବୁଛୁ, ହଟ ମଉସାଙ୍କୁ ପଚାରୁନୁ, ସେ ପରା ତାଙ୍କ ନିଜ କାନରେ ଶୁଣିଛନ୍ତି, ସେ କ'ଣ ମିଛ କହିବେ? କୁଆଡ଼େ ଯାଉଛୁ? ରହ, ଦେଖିକି ଗୋଟେ ଗଲା। ଭୂତ କିମ୍ବା କ'ଣ ଗୋଟେ ଦାସୀ ଲାଗିଛି କ'ଣ ତାଙ୍କର ଏହା ଭାବନା ଥାଇପାରେ, ହୁଏତ ମୁଁ କନଫର୍ମ ନୁହେଁ, କାରଣ ତାଙ୍କୁ ଡାକ୍ତରଖାନା ନେଲା ପରେ ଜଣାପଡ଼ିବ କ'ଣ। ଶଙ୍ଖାଭଙ୍ଗ ବାଳିକା ବିଦ୍ୟାଳୟରେ କାହିଁକି ଏମିତି ଲାଗୁଥିଲା କେହି କହିପାରୁନଥିଲେ। କିନ୍ତୁ ସେଦିନ ଯାହା ଘଟିଗଲା ତାହା ବର୍ଣ୍ଣନା କରିବା ବେଳେ ନିଜକୁ ବିଶ୍ୱାସ ହେଉନଥିଲା। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏସବୁ ଦେଖି ଲାଗୁଥିଲା ସତରେ କ'ଣ ଆମେ ଆଜିର ଯୁଗରେ ବଞ୍ଚିଛେ। ବାରିପଦାର ଶଙ୍ଖାଭଙ୍ଗ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପରିବେଶ ସେଦିନ ସତେ ଯେମିତି ନେଇଯାଇଥିଲା ଆଉ ଏକ ଯୁଗ, ଠିକ୍ ସେମିତି ଲାଗୁଥିଲା। ଆଉ
এমনি কোন হউছ আ কাঞ্জো কাঙ্গি হটো ইয়ে কো কোন হউছ হটো বাবু এ জানি থিলি এমতি হব এ সব তো হবার থিলা এ কোন জানছো তুমি আইয়া কি কিছু দিন হেলা সি আসিয়ে পিলাঙ্কু নচৌচি আউ আজি তা অসল রূপটা দেখেই দেলা সে বাজে কথা বন্ধ কর আইয়া গিয়া ভুল হয়ে গেল আসুন গল হেড স্যার ডাকি আনব আজ্ঞা যাচ্ছি ডাকি আনছ আজ্ঞা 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 যাচ্ছি ডাকি আনছি স্কুল শিক্ষক কি শিক্ষয়িত্রীঙ্ক ঠারু আরম্ভ করি প্রধান শিক্ষক পর্যন্ত ସମସ୍ତେ ଘଟଣାକୁ ନିଜ ଆଖି ସାମ୍ନାରେ ଦେଖୁଥିଲେ ବି କେହି କିଛି ବି କରିପାରୁନଥିଲେ ଆଉ ସ୍ଥାନୀୟ ଲୋକେ ସେମାନେ ଏସବୁ କେଉଁ ପ୍ରେତ କି କେଉଁ ଭୂତର କାଣ୍ଡ ବୋଲି କହି ଏ ଘଟଣାକୁ ବେଶ ସରଗରମ କରୁଥିଲେ କିନ୍ତୁ ଛାତ୍ରୀମାନେ ଥିଲେ ବେଶ ନିରୁପାୟ କାଞ୍ଚୁ କାହିଁକି ଆରେ ଏ ପିଲେ ଏ ଝିଅ ଏ କାଞ୍ଚୁ କାହିଁକି ଆରେ ଆଜ୍ଞା ମୁଁ ଯୋଉ କହୁନଥିଲି ଦେଖନ୍ତୁ ଆରେ ଏସବୁ କ'ଣ ହେଉଛି ଏସବୁ କ'ଣ ହେଉଛି ଆମ ପିଲାମାନଙ୍କର ସାର୍ ଏସବୁ କ'ଣ ହେଉଛି ଆରେ ମା ବବିତା ହେ ମା ଆରେ ତୋର କ'ଣ ହେଲା ବ୍ୟସ୍ତ ହୁଅନି ବ୍ୟସ୍ତ ହୁଅନି ମୁଁ ଆସିଗଲାଣି ତମମାନଙ୍କର କିଛି ହବନି ମୁଁ ସବୁ ବୁଝିବି ଏ ଘଟଣା ବିଦ୍ୟାଳୟ ଓ ହଷ୍ଟେଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଆତଙ୍କିତ କରିଥିଲା ଛାତ୍ରଛାତ୍ରୀ ସ୍ଥାନୀୟ ବାସିନ୍ଦା ଶିକ୍ଷକ ସମସ୍ତେ ସ୍ୱଚକ୍ଷୁରେ ସେ ଘଟଣାକୁ ଦେଖି ବିସ୍ମିତ ହେଲେ ଯିଏ ଦେଖିଲା ସେ ହତବାକ୍ ହୋଇଗଲା ଆଉ ବିଦ୍ୟାଳୟର ଛାତ୍ରୀମାନଙ୍କ ଆଚରଣ ଥିଲା ଏକଦମ ସ୍ୱାଭାବିକ ପିଲା ଗୋଟେ ଦୁଇଟା ଟିକେ ସେ ଦାସୀ ପଡ଼ିଆ ଭଳିଆ ହଉଥିଲେ ତାପରେ ମୁଁ ତାଙ୍କୁ ବୁଝେଇ ବୁଝାଇକି ଆମର ଇଏ କୁକ୍ମାନଙ୍କୁ ଲଗେଇକି ସେମାନଙ୍କୁ ଇଏ କରୁଥିଲି ତାପରେ ଭାଇ ଦଶଟା ପାଖାପାଖି ପାଖାପାଖି ପିଲା ଗୁଡ଼ାକ ସାତ ଆଠଟା ପିଲା ଇଏ ଏଫେକ୍ଟେଡ଼ ହେଇଛନ୍ତି ଦାସୀ ପଡ଼ିଆ ଭଳିଆ ହେଉଛନ୍ତି ଏସବୁ ଘଟଣାକୁ ଦେଖି ପ୍ରଧାନ ଶିକ୍ଷକ ବେଶ ଚିନ୍ତାରେ ପଡ଼ିଗଲେ ଜଣେ ଛାତ୍ରୀ ଆଉ ଜଣେ ଛାତ୍ରୀକୁ ମାଡ଼ ମାରିବା ଏଣୁତେଣୁ ଗପିବା ଏପଟ ସେପଟକୁ ଦୌଡ଼ିବା ଏସବୁ କ'ଣ ଥିଲା ଏସବୁ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଥିଲା ନା ଏସବୁ ପଛରେ ଥିଲା ଅନ୍ୟ କେହି କ'ଣ ଏସବୁ ଚାଲିଛି ଆମ ହଷ୍ଟେଲ ସାର୍ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ସକାଳ ପ୍ରାୟ 9 ଟାଇମ୍ରେ ପିଲାମାନେ ନିତ୍ୟକର୍ମ ସାରି ବୁଲାବୁଲି କରୁଥିଲେ ହଠାତ୍ ଆବହାବ ଚେଞ୍ଜ ହେଇଗଲା ଇଆଡ଼ୁ ସିଆଡ଼ୁ ଗପିବାକୁ ଲାଗିଲି ମୁଁ ବୁଝିପାରୁନି ଏମିତି କାହିଁକି ହେଲା ମୁଁ ମୋ ଜୀବନରେ ଏମିତି କେବେ ବି ଦେଖିନି ମୁଁ ବି ଏମିତି କେବେ ଦେଖିନଥିଲି ସାର୍ ବାପରେ ବାପ ସେ ବବିତା ସବିତା ରିମା ଝୁମା କି ରୂପ ସେମାନଙ୍କର ଆଜ୍ଞା ଛୋଟ ମୁହଁରେ ବଡ଼ କଥା ଗୋଟେ କଥା କହିବେ ଆଜ୍ଞା ହଁ କୁହ କୁହ ହଟ କ'ଣ କହିବ କୁହ ଆଜ୍ଞା ହଷ୍ଟେଲରେ ସବୁ ତାରି କପ ଦାସୀ ନାଗିଛି ସେ ବେକାର କଥା ଗୁଡ଼ା କାହିଁକି କହୁଛ ସେମାନଙ୍କୁ ସବୁ ମେଡ଼ିକାଲ ଚିକିତ୍ସା ଦରକାର ଆଉ କିଛି ନୁହଁ ଶୁଣ ଅଟ
ଆଜିକାଲି ଯୁଗ ଯାଇକି କେଉଁଠି ପହଞ୍ଚିଲାଣି? ଆଉ ଏ ଦାସୀ ଫାସୀ କଥା କ'ଣ କହୁଛ? ନାଇଁ ଆଜ୍ଞା, ଆପଣ ପାଠ ପଢ଼ିବା ବାବୁ, ମୁଁ ମୂର୍ଖ ଲୋକ, ଦାସୀ ଫାସୀ ଆପଣ କିଛି ଜାଣିନାହାନ୍ତି, ଏକଥା କିନ୍ତୁ ସତ। ଏକଥା କହିକି ପିଲାମାନଙ୍କୁ ଆଉ ଡରାଓନି। ରୁହନ୍ତୁ ମଳୟ, ମୁଁ ତାକୁ ବୁଝାଇ ଦେଉଛି। ଶୁଣ ହଟ, ମଣିଷ ପାଠ ପଢ଼ିଲେ ଭୁଲ ଠିକ୍ ଜାଣିପାରିବ, ଏସବୁ ଅନ୍ଧବିଶ୍ୱାସ। ତମେ ଏସବୁଥିରେ ଆଦୌ ବିଶ୍ୱାସ କର? ନାଇଁ ଆଜ୍ଞା, ମୁଁ ମାନିବିନି। ସେଇ ଦାସୀ ସେମାନଙ୍କୁ ନାଗିଥିଲା, ସିଏ ନିଘା କରିଛି, ସେମାନଙ୍କୁ ଖାଇବ। ହଉ ହଟ, ତମେ ଯାଅ, ଏସବୁ ବିଷୟରେ ଆମେ ପରେ କଥା। ବୁଝିଲ ହଟ, ତମେ ଆଉ ହବନି। ହଉ ଯାଅ ଯାଅ। ଏମିତି ଲୋକ ଆମ ଚାରିପଟେ ରହିଲେ ଆମେ କ'ଣ କରିବା କହିଲେ ସାର୍? ତାହେଲେ ଏତେ ପିଲା ଏକା ସାଙ୍ଗରେ ଏମିତି ହେବାର କାରଣ? ମୋତେ ତ ମିଛ ଲାଗୁଛି, ମୁଁ ତ ଏଇ ରହସ୍ୟ କିଛି ବୁଝିପାରୁନି। ମେଡ଼ିକାଲ ସାଇନ୍ସ ସଠିକ୍ କଥା କହିପାରିବ। ଆଜ୍ଞା ସାର୍। ତେବେ ଏକାଠି ଏତେ ପିଲା? ଆଜ୍ଞା ଆଜ୍ଞା, ସରଳ ଚାଲନ୍ତୁ ଆଜ୍ଞା, ସେ ଝିଅ ଦୁଇଟା ପୁଅମୂଳ ଆଡ଼େ ଦୌଡ଼ି ଗଲଣି। କ'ଣ କହିଲ, ପୁଅମୂଳକୁ? ଆସନ୍ତୁ ଆଜ୍ଞା, ଆସନ୍ତୁ। ଏମିତି ଘଟଣା ପରେ ସମସ୍ତେ କିଛି ବି ଜାଣିପାରୁନଥିଲେ। ପ୍ରଧାନ ଶିକ୍ଷକ ପିଲାଙ୍କୁ ଡାକ୍ତରଖାନାରେ ଚିକିତ୍ସାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ପିଲାଙ୍କ ଅଭିଭାବକମାନେ ଏ କଥାକୁ କେମିତି ଗ୍ରହଣ କରିବେ ବୁଝିପାରୁନଥିଲେ। ପାଣି ଟିକେ ଦବ। ଆରେ ପିଲେ, ଭଲ ସବୁ ତ? ହଁ ମଉସା। ମଉସା, ଆମକୁ ଭାରି ଶସ ଲାଗୁଛି, ତମ ବାଡ଼ିର ଲେମ୍ବୁ ସର୍ବତ ଟିକେ ଦବ। ହଉ, ତମେ ଏଇଠି ଛିଡ଼ା ହୁଅ, ମୁଁ ନାଲି ସର୍ବତ ଘରୁ ନେଇକି ଆଉଛି। ହଉ ମଉସା, ଆପଣ ଯାଆନ୍ତୁ, ଆମେ ଏଇଠି ଛିଡ଼ା ହେଇଛୁ। ହଉ ଠିକ୍ ଅଛି। ସ୍ଥାନୀୟ ପ୍ରଶାସନ, ଚିକିତ୍ସା ଅଧିକାରୀ ଏବଂ ଆହୁରି କେତେ କିଏ ଏ କଥାକୁ ସେଦିନ ସହଜରେ ଗ୍ରହଣ କରିପାରୁନଥିଲେ। ଆଉ ପିଲାମାନେ, ସେମାନେ ତ ନିଜ କଷ୍ଟକୁ ସହିପାରୁଥିଲେ ନା କାହା ଆଗରେ କହିପାରୁଥିଲେ। ହ୍ୟାଲୋ ଗୋବି, ମଉସା କୁଆଡ଼େ ଗଲେ? ଶସରେ ତଣ୍ଟି ଶୁଖିଗଲାଣି, ଚାଲୁ ଦେଖିବା। ମଉସା ମଉସା ମଉସା, କୁଆଡ଼େ ଗଲ? ମଉସା ମଉସା, କୁଆଡ଼େ ଗଲ? ଆରେ ହତ ମଉସା ଦେଖାଉନାହାନ୍ତି, ସେପଟେ ବୋଧେ ଯାଇଥିବେ, ଚାଲିଲୁ ଦେଖିବା। ମଉସା ତ ଇଆଡ଼େ କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କିଲୋ ମଉସା? କେଜାଣେ କୁଆଡ଼େ ଗଲେ, ହେଇ ତ ମଉସା, ଚାଲୁ ଦେଖିବା। ଆରେ ତମେ ଦିନ ଏଠି କ'ଣ? ତମେ ବା ଆମ ପାଇଁ ଲେମ୍ବୁ ସର୍ବତ ଆଣିବା ପାଇଁ ଯାଇଥିଲ। ଲେମ୍ବୁ ସର୍ବତ? ମୁଁ? ଆରେ ବାତ୍ୟାରେ ତ ମୋର ଲେମ୍ବୁ ଗଛ ଉପୁଡ଼ି ଯାଇଛି, ଆଉ ମୁଁ କେତେବେଳେ ଲେମ୍ବୁ ସର୍ବତ ଆଣିବାକୁ ଗଲି? ତାହେଲେ ସେପଟେ କିଏ? କିରେ, ମୁଁ ତ ହଷ୍ଟେଲରେ ଥିଲି, ସାର୍ଙ୍କ ପାଖରୁ ଏବେ ଆସିଲି ଏଇଠିକି, ଆଉ ମୁଁ କେତେବେଳେ ଲେମ୍ବୁ ସର୍ବତ ଆଣିବାକୁ ଗଲି? ତାହେଲେ ସେ କିଏ? ନଅଟା ପରେ ପରେ ତ ଗୋଟେ ପିଲା ଦାସୀ ହେଉଥିଲେ, ତାପରେ ତ ଆରମ୍ଭ ହେଇଗଲା, ସମସ୍ତେ ଦାସୀ ହେଲେ, ତାପରେ ତ ପାର୍ଟି କଲେ, ଆମକୁ ଫୁଲ ଦିଅ ସିନ୍ଦୁର ଦିଅ ଆମେ ଦେଲୁ, ହେଲେ ବି ତାଙ୍କର ମନ ଶାନ୍ତି ହେଲାନି, ହେଲେ ବି ଆସିଛନ୍ତି।
ପିଲାମାନେ କ'ଣ କେତେବେଳେ ସାମ୍ନା କରୁଥିଲେ କିଏ ବି ଜାଣିପାରୁନଥିଲେ। ଶଙ୍ଖାଭଙ୍ଗ ଉଚ୍ଚ ବିଦ୍ୟାଳୟରେ ଏମିତି ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ପିଲାଙ୍କ ଅସ୍ୱାଭାବିକ ଆଚରଣ କାହିଁ ହେଲା ତାର କାରଣ ଜଣାପଡ଼ିନଥିଲା। ସ୍ଥାନୀୟ ଲୋକେ ଏସବୁକୁ ଭୂତ ପ୍ରେତର ପ୍ରକୋପ ବୋଲି କହୁଥିଲେ। ଖବର ପାଇ ଛାତ୍ରୀମାନଙ୍କ ପରିବାର ବର୍ଗ ଖୁବ୍ ମାନସିକ ଆଘାତ ପାଇଥିଲେ, କିନ୍ତୁ ପରିସ୍ଥିତି ଥମିବାର ନା ଧରୁନଥିଲା। ଏମିତି ଲାଗୁଥିଲା ସତେ ଯେମିତି କୌଣସି ଏକ ଦୁଷ୍ଟ ଆତ୍ମା ପିଲାମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିଛି, ଆଉ ପିଲାମାନେ ମଧ୍ୟ ନିଜ ନିୟନ୍ତ୍ରଣରେ ନଥିଲେ। ବୁଝିଲେ ମଳୟ ବାବୁ, ଆମ ହଷ୍ଟେଲରେ ଏସବୁ ଆଉ ସହି ହେବନି। ହଁ ସାର୍, ଆମେ ତ ଉପରକୁ ଜଣେଇ ଦେଇଛୁ, କିନ୍ତୁ ତାପରେ ହଠାତ୍ ଏମିତି କାହିଁକି ହେଲା କିଏ ବା କହିବ। ନା, ଏମିତି ହେଲେ ଆମ ହଷ୍ଟେଲର ନାଁ ପଡ଼ିବ। ତା ଛଡ଼ା ଆଜିକାଲି ଏସବୁ ବିଶ୍ୱାସ କରିବା ମୂର୍ଖାମି ଛଡ଼ା ଆଉ କିଛି ହେଇନପାରେ। କିନ୍ତୁ ସାର୍, ଏକାଥରେ ସେ ଝିଅଗୁଡ଼ାକ ଏମିତି ହସିବା, କାନ୍ଦିବା, ରଡ଼ିବା, ଏଗୁଡ଼ା କ'ଣ ସାର୍ ସ୍ୱାଭାବିକ ବ୍ୟବହାର ହେଇପାରେ? ମଳୟ ବାବୁ, ତା ପାଇଁ ଡାକ୍ତର ଅଛନ୍ତି। ଆମେ ଆମ ପିଲାମାନଙ୍କୁ ସଚେତନ କରାଇବା, ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମ ଶିକ୍ଷକମାନଙ୍କୁ ଲଢ଼ିବାକୁ ହେବ। କିନ୍ତୁ ସାର୍, ଲୋକମାନେ କେତେ କଥା ଆମ ହଷ୍ଟେଲ ବିଷୟରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, କ'ଣ କରିବା କହିଲେ ସାର୍? ଆରେ ଲୋକେ ତ କହିବେ, ତା ବୋଲି ଆମେ କ'ଣ ସେସବୁ ଶୁଣିବା ନା ବିଶ୍ୱାସ କରିବା? ପ୍ରଧାନ ଶିକ୍ଷକ ଏସବୁ ଘଟଣାକୁ ଦେଖି ଖୁବ୍ ଡରି ଯାଇଥିଲେ, ଆଉ ସେ ପିଲାମାନେ ନିଜର ମାନସିକ ଭାରସାମ୍ୟ ରକ୍ଷା କରିପାରୁନଥିଲେ। ସେମାନଙ୍କର ପରିବାର ବର୍ଗ ନିଜ ପିଲାମାନଙ୍କର ଏପରି ଅବସ୍ଥାକୁ ଦେଖି ବିଶ୍ୱାସ କରିପାରୁନଥିଲେ। ସେମାନେ କ'ଣ କରିବେ କିଛି ଜାଣିପାରୁନଥିଲେ, କିନ୍ତୁ ବହୁତ କଷ୍ଟ ପାଉଥିଲେ, ଆଉ ସେମାନଙ୍କର ନିଜ ପିଲା ସେମାନଙ୍କୁ ଦେଖି ଚିହ୍ନି ପାରୁନଥିଲେ। ତେବେ ଆଜି ସେଠିକାର ପରିସ୍ଥିତି ସାମାନ୍ୟ ଥିଲେ ବି ମନରୁ ଯାଇନି ସେ ଲୋମ ଟାଙ୍କୁରା ଦୃଶ୍ୟ। ଛାତ୍ରୀମାନଙ୍କ ଯନ୍ତ୍ରଣା ଓ ଅସ୍ୱାଭାବିକ ଆଚରଣ ଏବେ ବି ଆଖି ଆଗରେ ନାଚି ଉଠେ। ତେବେ ବାରିପଦାର ଏହି ଶଙ୍ଖାଭଙ୍ଗ ଉଚ୍ଚ ବାଳିକା ବିଦ୍ୟାଳୟର ଘଟଣା ଆଜି ବି ମନେ ପଡ଼ିଲେ ଭାବିବାକୁ ହୁଏ ଏସବୁ କ'ଣ ସତରେ ଘଟିଥିଲା। ସତରେ କ'ଣ ସେ ହଷ୍ଟେଲରେ ଏସବୁ ଘଟୁଥିଲା? ସେ ପିଲାମାନଙ୍କର ଏମିତି ପରିବର୍ତ୍ତନ, ଅସ୍ୱାଭାବିକ ଆଚରଣ, ଏଣୁ ତେଣୁ ଗପିବା, ଏସବୁ ପଛରେ ସତରେ କ'ଣ କୋ ଅଦୃଶ୍ୟ ଶକ୍ତିର ହାତ ଥିଲା, ନା ଏସବୁ ପଛରେ ଥିଲା ଆଉ କିଛି ରହସ୍ୟ? ଆମେ ତ କିଛି ଜାଣିପାରିଲୁନି, କି ଏହାକୁ ବିଶ୍ୱାସ ମଧ୍ୟ କରିପାରୁନୁ। ଆଉ ଆପଣ ଆପଣ କ'ଣ ଭାବୁଛନ୍ତି? ଆମକୁ ଜଣେଇବେ ଆମ ଠିକଣା। ଅଦୃଶ୍ୟ ଜଗତ, ନ୍ୟୁ 7, ସୁମା ରିଏଲ ମିଡ଼ିଆ ପ୍ରାଇଭେଟ ଲିମିଟେଡ, ପ୍ଲଟ ନମ୍ବର 644/3019, ଜାଗମରା, ଭୁବନେଶ୍ୱର 751030, ମୋବାଇଲ 707705283, ଇମେଲ feedback@prameanewsawan.com।